ତୁଳା ରାଶି କୁଇନ୍ ଅଫ୍ ପେଣ୍ଟାକିଲ୍ସ ଫୋର୍ ଅଫ୍ ୱାଣ୍ଡସ୍ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଆପଣ ଆଜି ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଣ୍ଟରଟେନ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି ଆପଣଙ୍କୁ ଆଜି ଅପରଚୁନିଟି ବି ମିଳିବ, ଆଜି ବହୁତ ଖୁସି ରହିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ଅଛି, ଷ୍ଟୁଡେଣ୍ଟମାନେ ଏନର୍ଜେଟିକ୍ ରହିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିପାରନ୍ତି, ପବିତ୍ର ଜାଗାକୁ ଯିବେ, ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ସେତିକି ନାହିଁ, ଆଜି ଆପଣଙ୍କର ପିତା ପିତୃସ୍ଥାନୀୟ ବ୍ୟକ୍ତି କିମ୍ବା ଆପଣଙ୍କର ଅଫିସରେ ହାୟର ଅଥରିଟି ଏମାନଙ୍କ ସହିତ ଆଜି ବହୁତ ବଢ଼ିଆ ଯିବ। କିଛି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଯେଉଁମାନେ ପ୍ରମୋସନ୍ ଦିଗରେ କିମ୍ବା ମ୍ୟାରେଜ୍ ଦିଗରେ କୌଣସି ଇମ୍ପୋର୍ଟାଣ୍ଟ କାମ ଦିଗରେ ଆପଣଙ୍କର ଇଣ୍ଟ୍ରେଷ୍ଟ ଦିଗରେ ଯଦି ଚାହୁଁଛନ୍ତି ଆଜି ଷ୍ଟେପ୍ ନିଅନ୍ତୁ, କିଛି ବି ଆପଣ କାମ କରନ୍ତୁ, ଇଏ ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମ 10:10 ଆପଣଙ୍କ ପାଇଁ ପ୍ରତିକାର ହେଉଛି। ଚନ୍ଦନ ସିନ୍ଦୁରର ଟୀକା ଆପଣ ଆଜି ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ।